ସେଇଟା ଗୋଟାଏ ଅଜାତ ଶତ୍ରୁ। ମୁଁ ଇତିହାସରେ ଶୁଣିଥିଲି ଅଜାତ ଶତ୍ରୁ ବୋଲି ଜଣେ ରାଜା ଥିଲେ। ସେ ନିଜର ସ୍ୱାର୍ଥ ପାଇଁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଜୀବନରୁ ହତ୍ୟା କରିଦେଉଥିଲେ। ଆଉ ଏଇଟା ସେମିତି ନିଜର ସ୍ୱାର୍ଥ ପାଇଁ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ହତ୍ୟା କରିବାକୁ ପଛେଇବନି। ଖାତିର ନକରି ପର ଦୁଆରେ ମାଟି ପଥର କରି ଆମ ପେଟରେ ମୁଠେ ଦାନା ଦେଇଥିଲା। ଯୋଉ ଭାଇ ତୁ ଚାକିରି କରିବୁ ବୋଲି ନିଜ ରକ୍ତକୁ ପାଣି କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ଟଙ୍କା ଯୋଗାଡ଼ କରି ଆଣି ଦେଇଥିଲା। ତ ସେଇ ରାମଚନ୍ଦ୍ର ଭଳି ଭାଇ ଉପରକୁ ହାତ ଉଠେଇ ଏ ଦୁନିଆକୁ ଦେଖେଇ ଦେଲ ଭାଇ ଭାଇ ଭିତରେ ସ୍ନେହ ମମତାଟା କଣ? ଏଇଟା ଜଗନ୍ ଦାସ ଘର ତ ମୁଁ ଜଗନ୍ ଦାସ। ରୁହନ୍ତୁ ପୋଲିସ ବାବୁ, ମୋ ପୁଅ ହାତରେ ହାତ ପକେଇବା ପୂର୍ବରୁ ଆପଣ ମତେ କୁହନ୍ତୁ ମୋ ପୁଅର ଅପରାଧ କଣ? କାହିଁକି ମୋ ପୁଅକୁ ଆରେଷ୍ଟ କରିବେ? ଆପଣଙ୍କ ପୁଅ ମଣିଷ ମାରିଛି। ନାଇଁ ପୋଲିସ ବାବୁ, ମୋ ଭାଇ କେବେ ଏତେ ବଡ଼ ଭୁଲ କରିପାରିବେନି। ଆପଣ ମିଛ କହୁଛନ୍ତି। ମୁଁ ସତ କହୁଛି ପୋଲିସ ବାବୁ, ମୋ ପୁଅକୁ ମୁଁ ଠିକ ଚିହ୍ନିଛି। ମୋ ପୁଅ କେବେ ମଣିଷ ମାରିପାରିବନି। ଚନ୍ଦ୍ରରେ କଳଙ୍କ ଥାଇପାରେ ସତ, ହେଲେ ମୋ ପୁଅ ଦେହରେ ଟିକେ ବି କଳଙ୍କ ନାହିଁ। ଆପଣ ମିଛ କହୁଛନ୍ତି। ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ନିର୍ଦ୍ଦୋଷ। ଠିକ ଅଛି, ଯଦି ଆପଣଙ୍କ ପୁଅ ନିର୍ଦ୍ଦୋଷ ତାହେଲେ ଆପଣ ମୋ ପୁଅକୁ ପଚାରି ପାରନ୍ତି। ତୋ ପୁଅ ଯଦି ମର୍ଡର କରିନି ତାହେଲେ ଆମ ଦେହରେ କଣ ଭୂତ ଲାଗିଛି କି? ଆମେ ତାଙ୍କ ଘରକୁ ଆସିଛୁ ଆରେଷ୍ଟ କରିବାକୁ। ଏ ବଡ଼ ଭାଇ, ତମେ ଏମିତି ଚୁପ୍ ହେଇ ଠିଆ ହେଲ କଣ? କହିଦିଅ ଏମାନଙ୍କୁ। ତମେ ଏମିତି ଭୁଲ କରିନ, ଏମିତି କିଛି ଭୁଲ କରିପାରିବନି। ତମେ କରିପାରିବନି। ଆରେ ତୁ ତାକୁ କଣ ପଚାରୁଛୁ? ୟା ମୁହଁ ଦେଖି ମୁଁ ଠିକ ଜାଣିପାରୁଛି ଇଏ ସେଇ ମଣିଷ ମାରିଛି। ତୁ ଚୁପ୍ କର। ଏ ଯୋଗୁ ଆରେ କାହିଁକି ଏମିତି ଚୁପଚାପ ଛିଡା ହେଇଛୁ? କହିଦେ, ପୋଲିସ ବାବୁ ଯାହା କହୁଛନ୍ତି ସବୁ ମିଛ ମିଛ ମିଛ। ଭାଇ ବାପା ଏସବୁ ସତ। ମୁଁ ଦିନ ମାଷ୍ଟରକୁ ମର୍ଡର କରିଛି। ଆରେ କାହିଁକି? ସିଏ ତୋର କି ଦେଶ କରିଦେଲା? କାହିଁକି ଗୋଟା ଶାନ୍ତ ସରଳ ନିରୀହ ଲୋକଟାକୁ ତୁ ମାରିଦେଲୁ? ଏ ଯତୀନ ଦାସ ଜନ୍ମ ହୋଇ ତୁ ଏତେ ତଳକୁ ଖସି ଗଲୁ କେମିତି? ପିଲାବେଳେ ତମେ ଦିନେ ଆମକୁ କହୁଥିଲ ନା, ଯିବେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ତମେ ଆମର ସେଇ ଭାଇ ଏମିତି ଗୋଟେ ଗୁଣ୍ୟ କାମ କରିପାରିଲ କେମିତି? କେମିତି କରିଲ ଭାଇ ତମେ? ହଲୋ ଭଉଣୀ, ମୁଁ ଲକ୍ଷେ ଟଙ୍କା ପାଇଁ ମଣିଷରୁ ଚଣ୍ଡାଳ ପାଲଟି ଗଲି। ତମେ ଯଦି ଟଙ୍କା ଯୋଗାଣ କରିପାରିନଥିଲ ମୋ ଚାକିରିଟା ହେଇନଥାନ୍ତା। ହେଇଯାଇଥାନ୍ତା ସବୁ। ମୁଁ କହିନଥିଲି ମଣିଷ ମାରିକି ଆଣି ମତେ ଟଙ୍କା ଦେବାକୁ। ଆରେ କାଲି ଯେତେବେଳେ ଗାଁ ଲୋକ ଜାଣିବେ ଇନ୍ସପେକ୍ଟର ଜ୍ୟୋତି ଦାସର ବଡ ଭାଇ
ଆଜି ମଣିଷରୁ ଚଣ୍ଡାଳ ନେଇଯାଆନ୍ତୁ ପୋଲିସ ବାବୁ। ଏ ଚଣ୍ଡାଳଟା ହାତରେ ପଡ଼ିବ ଭାଇ। এই চন্ডাটাକୁ ଗାଁ ଦାଣ୍ଡରେ ଘୋଚାଡ଼ି ଘୋଚାଡ଼ି ନେଇଯାଆନ୍ତୁ ନେଇଯାଆନ୍ତୁ। ବାପା ମୋତେ ଏଇଥରକ କ୍ଷମା କରିଦିଅନ୍ତୁ ବାପା। ଆଉ ଜୀବନରେ କେବେ ଭୁଲ କରିବେନି ବାପା। ମୋତେ ଏଇଥରକ କ୍ଷମା କରିଦିଅନ୍ତୁ। क्षमा अरे दो बड़ी बड़ी दुनिया समझ पूरे क्षमा सुन आदि धर्म तो बापा नुह तो बापा सबुदिन पाई मरी जाइछि। नहीं बापा एते बड़ दंड मते दियंतुनी। ଆପଣଙ୍କୁ ଏତେ ବଡ଼ ଦିଅନ୍ତୁନି ବାପା। এই টোকাটা তো বইছিল করালা বাটা ফোন দে দেখি যাচ্ছি ঘরକୁ ନେଇକି ପଳେଇ କିଛି କରନ୍ତି ଆରେ କୋଉ ଫୋନ ନାକେ 5 ଟଙ୍କା ଆପଣଙ୍କୁ ବି ନା ବଞ୍ଚି ପାରିବେନି ବାପା। ଆରେ ଏଟା କୋଉ ଫୋନ ବଡ କ୍ୟାମେରା ତମେ କାଇଁ ଛିଡ଼ା ହେଲା ବଡ଼ ଲୋକ ଯାଇ ଚାଲି ଯାଆନ୍ତୁ ହାଁ? ତା ନହେଲେ ଆବାନ୍ଟା କୋଉ ଫୋନ? ସମ୍ମାନ ସବୁ ଚାଲିଯିବ। ଏଲି ନେଇ ତ ମୁଁ କାହାର ବାପା ନୁହଁ ମୋର କେହି ପୁଅ ନାହାନ୍ତି। ଆଜିଠାରୁ ତମ ମାନଙ୍କର ମୁହଁ ମୁଁ ଚାହିଁବିନି। ଏ ବାବା ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାବା ଟିକେ ଧୈର୍ଯ୍ୟ ଧରନ୍ତୁ। ଏ ମା କଣ ଆଉ ଧୈର୍ଯ୍ୟ ଧରିବିନି ମା ତମେ ନହେଲେ ଏଡ଼ିକି ବକଟେ ହେଇଗଲ। ତମ ମାନଙ୍କର ମା ଆର ପାରିକି ଚାଲିଗଲା। ହଁ କାଟ ତମ ମାନଙ୍କୁ ମଣିଷ କରିବା ପାଇଁ